ରାଜନୈତିକ ଦାୟିତ୍ୱରେ ମଧ୍ୟ ପଦପଦବୀରେ ଥିଲୁ। ହଁ, ଗୋଟେ କଥା ଯେ ସିଧା ସିଧା ଭାବେ ବାରବାଟୀ କଟକରେ ନିର୍ବାଚନ ଲଢ଼ିଲେ, କିନ୍ତୁ କଟକରେ ଆମର ସଂଗଠନ ରହିଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଆଶା ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ କଟକରେ ମଧ୍ୟ ଯେଉଁ ଦ୍ରୁତ ବିକାଶ ହେଇଛି ତାକୁ ପାଥେୟ କରି ଦଳୀୟ କର୍ମକର୍ତ୍ତାମାନଙ୍କର ଶକ୍ତିକୁ ନେଇକି ଏବଂ ଲୋକମାନଙ୍କର ଯେଉଁ ଭରସା ଅଛି, ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଆଇପିଙ୍କ ଉପରେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଏବଂ ଗୋଟେ ଭଲ ବ୍ୟବଧାନରେ ଗୋଟେ ଭଲ ଲଢ଼େଇ କଟକ ବାରବାଟୀରେ ନିଶ୍ଚିତ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପରାମର୍ଶ ଦେଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଲେ ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ ବୁଝି ତାକୁ ଠିକ୍ ଜାଗାରେ ପ୍ରପର୍ କ୍ରମରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ। ରାଜନୈତିକ ଦାୟିତ୍ୱରେ ମଧ୍ୟ ପଦପଦବୀରେ ଥିଲୁ। ହଁ, ଗୋଟେ କଥା ଯେ ସିଧା ସିଧା ଭାବେ ବାରବାଟୀ କଟକରେ ନିର୍ବାଚନ ଲଢ଼ିଲେ, କିନ୍ତୁ କଟକରେ ଆମର ସଂଗଠନ ରହିଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଆଶା ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ କଟକରେ ମଧ୍ୟ ଯେଉଁ ଦ୍ରୁତ ବିକାଶ ହେଇଛି ତାକୁ ପାଥେୟ କରି ଦଳୀୟ କର୍ମକର୍ତ୍ତାମାନଙ୍କର ଶକ୍ତିକୁ ନେଇକି ଏବଂ ଲୋକମାନଙ୍କର ଯେଉଁ ଭରସା ଅଛି, ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ଆଇପିଙ୍କ ଉପରେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଏବଂ ଗୋଟେ ଭଲ ବ୍ୟବଧାନରେ ଗୋଟେ ଭଲ ଲଢ଼େଇ କଟକ ବାରବାଟୀରେ ନିଶ୍ଚିତ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପରାମର୍ଶ ଦେଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଲେ ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ ବୁଝି ତାକୁ ଠିକ୍ ଜାଗାରେ ପ୍ରପର୍ କ୍ରମରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ୍ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର୍ ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।